ଆଜି ଆମେ ଆଲୋଚନା କରିବା ସାହିତ୍ୟର ବିଭିନ୍ନ ବିଭାଗ ବିଷୟରେ। ସାହିତ୍ୟର ବିଭିନ୍ନ ବିଭାଗ ଯଥା କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ରମ୍ୟ ରଚନା, ସମାଲୋଚନା ସାହିତ୍ୟ, ଅନୁବାଦ ସାହିତ୍ୟ ପ୍ରଭୃତି ବହୁଗୁଡ଼ିଏ ସାହିତ୍ୟ ରଚିତ ହୋଇଅଛି। ପ୍ରଥମତଃ ଆଲୋଚନା କରିବା ଯେ କବିତା କାହାକୁ କୁହାଯାଏ। ପଦ୍ୟ ଓ ଗଦ୍ୟ ଭେଦରେ ସାହିତ୍ୟ ହେଉଛି ସାଧାରଣତଃ ଦ୍ୱିବିଧ। ପଦ୍ୟର ପରମ୍ପରା ବହୁ ପ୍ରାଚୀନ। ମାନବ ସଭ୍ୟତାର ଉନ୍ମେଷ କାଳରୁ କାଳଜୟୀ ପଦ୍ୟ ମନୁଷ୍ୟ ସହିତ ନିବିଡ଼ ବନ୍ଧନରେ ଆବଦ୍ଧ। ଭାଷାର ସୃଷ୍ଟି ପରେ ପୃଥିବୀରେ ସର୍ବତ୍ର ସାହିତ୍ୟ କ୍ଷେତ୍ରରେ ପଦ୍ୟ ହିଁ ସର୍ବପ୍ରଥମେ କବି ଲେଖନୀରେ ଆତ୍ମପ୍ରକାଶ କରିଛି। ତେଣୁ କବିକୁ ଦ୍ୱିତୀୟ ବ୍ରହ୍ମା ମଧ୍ୟ କୁହାଯାଏ। କାରଣ ବ୍ରହ୍ମା ଯେପରି ମାନବ ସମାଜର ସୃଷ୍ଟି କରିଥିଲେ, ଠିକ୍ ସେହିପରି କବି ମଧ୍ୟ କବିତାର ସୃଷ୍ଟି କରିଛି। କବିତାକୁ ନେଇ ସଂସ୍କୃତରେ ଗୋଟିଏ କଥା ରହିଅଛି, ଯଥା: ଅପାରେ କାବ୍ୟ ସଂସାରେ କବିରେକଃ ପ୍ରଜାପତିଃ ଯଥାସ୍ମି ରୋଚତେ ବିଶ୍ୱ ତଥୈବ ବିବରିବର୍ତ୍ତତେ। ଅର୍ଥାତ୍ ଅପାରେ କାବ୍ୟ ସଂସାରରେ କବି ହେଉଛି ପ୍ରଜାପତି। କବିତା ସୃଷ୍ଟି, ପୁଣି ସ୍ରଷ୍ଟା ମଧ୍ୟ। କବି ହେଉଛି ଅସାଧାରଣ ପ୍ରତିଭାର ଅଧିକାରୀ। ସେ ଗୋଟିଏ ସାଧାରଣ ଘଟଣାକୁ ଅସାଧାରଣ ଭାବରେ ଗଢ଼ି ତୋଳିଥାଏ ନିଜର ଭାବନା ଶକ୍ତି ଓ ଅନୁଭୂତି ମାଧ୍ୟମରେ। କବିତା ହେଉଛି ପଦ୍ୟ ସାହିତ୍ୟର ବା କବି ଲେଖନୀର ଅପୂର୍ବ ସୃଷ୍ଟି। କବିତାକୁ ବୁଝି ହୁଏ ନାହିଁ କିମ୍ବା ବୁଝେଇ ମଧ୍ୟ ହୁଏ ନାହିଁ। କବିତା ହେଉଛି କେବଳ କବି ହୃଦୟର କଥା, ଅନୁଭବର କଥା। ସ୍ୱତଃସ୍ଫୂର୍ତ୍ତତା ଭାବରେ ତାହା କବି ହୃଦୟରୁ ନିର୍ଗତ ହୋଇଥାଏ। କବିତା ମାଧ୍ୟମରେ କବି ନିଜର ଅକଥନୀୟ ବେଦନାର ଅଭିବ୍ୟକ୍ତି କରିଥାଏ ବା ନିଜ ଭାବନାକୁ ଭାଷା ମାଧ୍ୟମରେ ପ୍ରକାଶିତ କରିଥାଏ, ତାହାକୁ କବିତା କୁହାଯାଏ। କବିତାର ସଂଜ୍ଞା: କବିତାର ସଂଜ୍ଞା ନିର୍ଣ୍ଣୟ କରିବା ସହଜସାଧ୍ୟ ନୁହେଁ। କବିତାକୁ କେବଳ ହୃଦୟରେ ଅନୁଭବ କରିହୁଏ। ତାକୁ କ'ଣ ବୋଲି ପ୍ରଶ୍ନ କଲେ ତାହାର ଉତ୍ତର ଦେଇହୁଏ ନାହିଁ। ସେଥିପାଇଁ ବୋଧହୁଏ ସେଣ୍ଟ ଅଗଷ୍ଟାଇନ କହିଥିଲେ, "If not asked, I know it; if you ask me, I know not." ପାଶ୍ଚାତ୍ୟ ସାହିତ୍ୟିକ ୱିଲିୟମ ୱାର୍ଡସୱାର୍ଥ କବିତାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, "Poetry is the spontaneous overflow of powerful feelings. It takes its origin from emotion, from emotion recollected in tranquillity." ଅର୍ଥାତ୍ କବିତା ହେଉଛି କବି ହୃଦୟର ଶକ୍ତିଶାଳୀ ଅନୁଭବର ଅଭିବ୍ୟକ୍ତି। ଟି. ଜି. ୱିଲିୟମ କବିତାର ସଂଜ୍ଞା ନିରୂପଣ କରି କହିଛନ୍ତି, "Poetry is a particular way of communicating idea." ଅର୍ଥାତ୍ କବିତା ହେଉଛି ଭାବ ଆଦାନ ପ୍ରଦାନର ପ୍ରଥମ ବାହକ। କବିତାକୁ ନେଇ ସଂସ୍କୃତରେ ଗୋଟିଏ ଶ୍ଲୋକ ରହିଅଛି, ଯଥା: ଶିଶୁର୍ବେତ୍ତି ମୃଗୋ ବେତ୍ତି ବେରୀଗୀତ ରସମ୍ପଣେ। ଅର୍ଥାତ୍ କବିତା ମନର କଥା କହେ। ଏହାର ରସ ସମସ୍ତ ପ୍ରାଣୀ ଜଗତକୁ ଆକୃଷ୍ଟ କରିଥାଏ। ଶିଶୁ, ମୃଗ, ସର୍ପ ସମସ୍ତେ କବିତା ପାଖରେ ରହିଯାଆନ୍ତି। ଚାଷୀ, ପଥଚାରୀ, ଗୃହୀ, ପର୍ବତାରୋହୀ, ଶ୍ରମଜୀବୀ ସମସ୍ତେ କବିତାର ଭାବରେ ବିଭୋର ହୋଇଯାଆନ୍ତି। ରବୀନ୍ଦ୍ରନାଥ ଟାଗୋର କବିତାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି ଯେ, ନିଭୃତ ଏ ଚିତ୍ତ ମାଝେ ନିମିଷେ ନିମିଷେ ବାଜେ ଜଗତର ତରଙ୍ଗ ଆଘାତ ଧ୍ୱନିର ହୃଦୟେ ଢାଳ ମୁହୂର୍ତ୍ତେ ବିରାମ ନାଇଁ ନିଦ୍ରାହୀନ ସାରା ଦିନରାତି। ଅର୍ଥାତ୍ କବିତା ହେଉଛି ସାହିତ୍ୟର ପ୍ରଥମ ସୃଷ୍ଟି। କବିତା ଆତ୍ମିକ ସୌନ୍ଦର୍ଯ୍ୟ ଅନୁଭବର ମୂର୍ତ୍ତ ପ୍ରତିରୂପ। କବିତା ଅନିର୍ବଚନୀୟ କଳାତ୍ମକ ବେଦନାବୋଧର ଉଚ୍ଛ୍ୱାସମୟ ନିର୍ଯ୍ୟାସ। କବିତା ଖୁବ୍ ସୂକ୍ଷ୍ମ। ନିଭୃତ ଚିତ୍ତରେ କବିତା ଅନୁରଣିତ ହୋଇଥାଏ। ସଦାସର୍ବଦା ସେ କବିକୁ ଅଥୟ କରି ରଖିଥାଏ। ଏହିପରି ଭାବରେ ବହୁ ସାହିତ୍ୟିକମାନେ କବିତାର ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। କବିତାର ସ୍ୱରୂପ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।